ଶ୍ରୀକୃଷ୍ଣ କୁହନ୍ତି, ଏକୁଟିଆ ରହିବା ଶିଖିଯାଅ, କାରଣ କେହି ତୁମ ସହିତ ସବୁଦିନ ରହିବେନି। ମତଲବୀ ଲୋକଙ୍କଠୁ କେବଳ ଫୋନରୁ ନୁହେଁ, ନିଜ ଜୀବନରୁ ମଧ୍ୟ ଡିଲିଟ୍ କରିଦିଅ। ଘର ଭିତରେ ଯେତେ ପାରୁଛ କାନ୍ଦ, କିନ୍ତୁ ଯେତେବେଳେ କବାଟ ଖୋଲୁଛ ତେବେ ହସିକି ଖୋଲ, କାରଣ ଆଜିକାଲିକା ଦୁନିଆରେ ତୁମ କାନ୍ଦ ପଛର କାରଣ କେହି ପଚାରିବେ ନାହିଁ। ଯେବେ ଚୁପ୍ ରହିବା ଲୋକଟି ଚିଲେଇବାକୁ ଲାଗେ, ତ ବୁଝି ନେବା ଉଚିତ କି ସେ ଆଉ କଷ୍ଟ ସହିପାରୁନାହିଁ। ସମୟ ଆଉ ନିଶ୍ୱାସ ସବୁଠାରୁ ଦାମୀ ଜିନିଷ। ଯଦି କାହା ଆଗରେ ମୁଣ୍ଡ ନୁଆଇବାର ଅଛି, ତେବେ ସମୟ ଆଗରେ ମୁଣ୍ଡ ନୁଆଅ। ଏହି ଦୁନିଆରେ କାହାକୁ ଯଦି ସତରେ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ଧନରେ ନୁହଁ, ନିସ୍ୱାର୍ଥ ଭାବେ କର। ଆଜିକାଲିକା ଲୋକ ଭରସା ଦେଇ ଭରସା ଭାଙ୍ଗନ୍ତି, ତେଣୁ ଦେଖି ଚାହିଁ ଚାଲିବେ, କାରଣ ସବୁ ଜାଗାରେ ଲୋକଙ୍କର ତୁମ ପାଇଁ ନକାରାତ୍ମକ ଚିନ୍ତା ପଡ଼ିଛି। କିଛି ଲୋକଙ୍କର ହୃଦୟରେ ଦିଲ୍ ବଦଳରେ କାଲକୁଲେଟର ଅଛି। ହାତ ମିଳେଇବା ଆଗରୁ ହିଁ ସେ ହିସାବ କରିଦିଅନ୍ତି କି ଏ ଲୋକଟି ମୋ କାମରେ କେତେ ଆସିବ। ଏ ସଂସାରରେ ସାଧାସିଧା ଲୋକ ହେଲେ କିଛି ଲାଭ ନାହିଁ, କାରଣ ତୁମେ ଯେତେ କରିବ, ଲୋକ ତୁମକୁ ସେତେ କଷ୍ଟ ଦେବେ। ତୁମ ଜୀବନ ତୁମ ହାତରେ। ଯଦି ଏହାକୁ ଠିକ୍ କରିବାର ଅଛି, ତ କାହା ଉପରେ ବିଶ୍ୱାସ କର ନାହିଁ। ଜ୍ଞାନୀ ଲୋକଙ୍କର ମାଇଣ୍ଡ ଚାଲେ, ଆଉ ଯିଏ ଜ୍ଞାନୀ ନୁହେଁ ତାଙ୍କର କେବଳ ପାଟି ଚାଲେ। ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ତୁମର ସମୟ। କାହାକୁ ଯଦି ଦେଉଛ, ଭାବି ଚିନ୍ତି ଦିଅ। ମୁଁ ଗୋଟେ କଥା ନୋଟ୍ କରିଛି, ଯିଏ ସବୁବେଳେ ସତ କୁହେ, କାହାକୁ ଠକେ ନାହିଁ, ତାକୁ ହିଁ ଲୋକମାନେ ପସନ୍ଦ କରନ୍ତି ନାହିଁ। ଆଉ ଯିଏ ସବୁବେଳେ ମିଛ କୁହେ, ଲୋକଙ୍କୁ ଠକେ, ତାକୁ ହିଁ ସବୁ ଲୋକ ପସନ୍ଦ କରନ୍ତି। ପୁରା ତାକତ ଲଗେଇ ଦିଅ ଧନ କମେଇବାରେ, କାରଣ ଆଜିକାଲି ଟଙ୍କା ହିଁ ସବୁ କିଛି। ଟଙ୍କା ନଥିଲେ କିଛି ନାହିଁ। ଗୋଟେ କଥା ଜଣା ପଡୁନାହିଁ କି ଆଗ ପରିକା ଖୁସି ଆଉ କାହିଁକି ମିଳୁନାହିଁ। ଯେତେ ଖୁସିରେ ରହିବାକୁ ଚେଷ୍ଟା କଲେ ମଧ୍ୟ ଦୁଃଖ ହିଁ ମିଳୁଛି। ଭୁଲ ସବୁବେଳେ ଅନ୍ୟ ଜଣଙ୍କର ଦେଖାଯାଏ, ଯେତେବେଳେ ନିଜ ଉପରେ କଥା ଆସେ ସେତେବେଳେ ସମସ୍ତେ ଅନ୍ଧ ହୋଇଯାଆନ୍ତି। ଏତେ ଦିନ ଅପେକ୍ଷା କଲ, ଆଉ କିଛି ଦିନ ଅପେକ୍ଷା କର, ସଫଳତା ନିଶ୍ଚିନ୍ତ ତୁମ ପାଦ ଚୁମିବ। ଏ ସମାଜର ଚିନ୍ତା କର ନାହିଁ, କାରଣ ଏ ସମାଜ ତ ଅଛି ନୀଚ ଦେଖେଇବା ପାଇଁ। ଯାହା ଆଉ ଚରିତ୍ର ଯେବେ ତଳେ ପଡ଼ିଯାଏ, କେବଳ ଦାଗ ହିଁ ଛାଡ଼ିଥାଏ। ପ୍ରକୃତ ବୁଦ୍ଧିମାନ ଲୋକଙ୍କର ଭିତରେ ଏହି ଭଲ ଗୁଣଟି ଅଛି ଯେ ସେମାନେ କେବେ ଗର୍ବ ଅହଙ୍କାର କରନ୍ତି ନାହିଁ। ଯଦି ନିୟମ ବନଉଛ, ତେବେ ସେହି ନିୟମରେ ତୁମେ ବି ଚାଲ। ଆଜିକାଲି ଲୋକଙ୍କର ନଜରିଆ ବଦଳି ଗଲାଣି। ଯିଏ ମିଛ କୁହେ ସେହି ସମ୍ପର୍କକୁ ଲୋକ ସତ ବୋଲି ଭାବନ୍ତି, ଆଉ ଯିଏ ସତ କୁହନ୍ତି ତା ସମ୍ପର୍କ ଭାଙ୍ଗିଯାଏ। ପଇସା ସବୁ କିଛି ନୁହେଁ, କିନ୍ତୁ ସବୁ କିଛି କରିବା ପାଇଁ ପଇସା ଦରକାର। ତ ବନ୍ଧୁଗଣ, ଜୀବନରେ କିଛି କର ବା ନ କର, ପଇସା ତ ନିଶ୍ଚିନ୍ତ କମାଅ। ଲୋକ କଣ ଭାବିବେ ସେ କଥାକୁ ଭୁଲିଯାଅ। ଯେତେ ଯାହା ହେଲେ ନିଜ ଜୀବନକୁ ନିଜକୁ ହିଁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଲୋକଙ୍କ କଥାକୁ ଛାଡ଼ି ନିଜେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।